ଏବେ ଆମେ ପରସ୍ପର ବିଷୟରେ ସବୁ ଜାଣିଥିବା ଦି ଜଣ ଅଚିହ୍ନା ମଣିଷ। ଆଜିକାଲି ସେ ମୋତେ ଆଉ କଲ୍ କରୁନି, ମୁଁ ବି ଦୂରେଇ ନେଇଛି ନିଜକୁ ତାଠୁ। ଏମିତି ହିଁ ତ ହୁଏ, ପ୍ରତି ପ୍ରେମ କାହାଣୀର ଆୟୁଷ ଅତି ବେଶୀରେ ମାସେ କି 2 ମାସ। ହଁ, ମୋଠୁ ଶୁଣିବ ଯଦି ଭୁଲ ତାର, ତାଠୁ ଶୁଣିଲେ ସେ ବି ହୁଏତ ମୋତେ ଦୋଷ ଦେଉଥିବ ନିଶ୍ଚୟ। ଯଦିଓ ସାଥିରେ ଚା ପିଇବାଠୁ ନେଇ ଲୁଡୁ ଖେଳିବା ଯାଏ, ମୋ ଗାଁ ବସ୍ ଯାଏ ସେ ମୋତେ ନେଇ ଛାଡ଼ିବାଠୁ ତା ଅଫିସରେ ମୁଁ ତାକୁ ଦେଖା କରିବା ଯାଏ, କଥା ନଥାଇ ଦିନକୁ 100 ଭିଡ଼ିଓ କଲ୍ଠୁ ନେଇ ମନରେ ଅନେକ କଥା ଥାଇ ଦିନକୁ ଗୋଟେ ମେସେଜ ନ ଆସିବା ଯାଏ, ମନରେ ତ ସବୁ ସ୍ମୃତି ହୋଇ ରହିବ। କିନ୍ତୁ କେଜାଣି ଆଉ ମନେ ପଡ଼ିଲେ ପରସ୍ପରକୁ ହିଚକି ଆସିବ ନାହିଁ। ସ୍ୱପ୍ନ ଥିଲା, ସ୍ୱପ୍ନ ଥିଲା ତାର ସ୍ତ୍ରୀ ହେଇଥାନ୍ତି ସେ, କିନ୍ତୁ ଏଇ ଲୋ ମେଣ୍ଟେନାନ୍ସ ପ୍ରେମିକାକୁ ମେଣ୍ଟେନ୍ ବି କରିପାରିଲାନି।